আজ ছত্রপুরে পিবা পাঁিপাই লটেরি উঠলে আপনার পিবা পাইবে নচেত পাইবে না এ কথা আপনার টি ভি চ্যানেল আনি প্রথমে ধন্যবাদ জনওছি এবং তাপূর্ণ আপনার কুছি যে গঞ্জাম জেলা বিশেষ করে ব্রহ্মপুর শহরের যে একুট পাঁচ সমস্যা আপনার জাণন্তরে দর্শক মানতন্তরে কুচে প্রতীব এটি পি বা পাঁি সংঘর্ষ ঘটে এবং ডজন রু ঊর্ধ্ব কেস রেজিস্ট হুম ଏବଂ ଏଠି ବ୍ରହ୍ମପୁର ସହରରେ ପିଇବା ପାଣିକୁ ନେଇକରି ମଧ୍ୟ ମର୍ଡ଼ର ହୋଇଛି ନରହତ୍ୟା ହୋଇଛି ଯେ ଆଗେ ଆମେ ପାଣି ପାଣି ଟୋପାଏ ପାଉବୁ ଆମେ ପାଣି ମାଠିଆଡ଼େ ନେବୁ ନେଇ ମାଠିଆଡ଼େ ନେବୁ କହିକରି ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଯଦି ଆଜି ଲଟେରୀ କଥା କୁହାଯାଉ ବା ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁର ସହରରେ ପିଇବା ପାଣିର ସମସ୍ୟା କଥା କୁହାଯାଉ ଏ ଯେଉଁ ଲଗ୍ନ ବିକାଶ ନବୀନ ବାବୁଙ୍କର ଆପଣ ଗୋଟିଏ ଲଟେରୀ ସିଷ୍ଟମରୁ ଜାଣିପାରିବେ ଯେ ଗଞ୍ଜାମ ଜିଲ୍ଲାର ବିକାଶ କ'ଣ ଏବଂ ଗଞ୍ଜାମ ଜିଲ୍ଲା କେତେ ପ୍ରଗତି କରିଛି ଦ୍ୱିତୀୟ କଥା ହେଉଛି ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ପାଣି ସମସ୍ୟା ଏ କଥା ଆଜିର ନାହିଁ ଦୁଇ ହଜାର ମସିହାରୁ ଯେତେବେଳେ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଗ୍ରାମାଞ୍ଚଳରେ ବି ପିଇବା ପାଣିର ସମସ୍ୟା ଅଛି ବିଶେଷ କରି ସହରାଞ୍ଚଳରେ ଏବଂ ବ୍ରହ୍ମପୁର ସହରରେ ଯେଉଁ ଏକୋଇଟ୍ ଜଳ ସମସ୍ୟା ତିଆରି ହେଲା ସେତେବେଳେ ଆମେ କଂଗ୍ରେସ ଦଳ ତରଫରୁ ଦୁର୍ବାର ଆନ୍ଦୋଳନ କଲୁ ଏବଂ ଦୁଇ ହଜାର ନଅ ପରବର୍ତ୍ତୀ ସମୟରେ କାନ୍ଥ ବାଡ଼ରେ ବିଧାୟକ আমু পানী দিয় নচেত বিধায়ক তুমি ৰিজাইন কৰ পি নাই বিধায়ক তুমি কণ পাই বুলি সাৰা ব্ৰহ্মপুৰ চহৰ কান্ধবাৰি লখিলো এবৰ্তী পৰ্যায়ৰ ৰাজ্য চৰকাৰ অণনিশ্বাসী লোকমানৰ যি আন্দোলন এওঁ কংগ্ৰেছ পাৰ্টৰ যি আন্দোলন স্থেৰে ৰাজ্য চৰকাৰ মুন্নাই জাপানৰ জাইগা বেংক সৈতে ଗୋଟିଏ ଏଗ୍ରିମେଣ୍ଟ କରି ପିଇବା ପାଣିର ସମସ୍ୟାର ସମାଧାନ କରିବା ପାଇଁ ଏମାନେ ବହୁତ ଡେରିରେ ହେଲେ ମଧ୍ୟ ନିଷ୍ପତ୍ତି ନେଲେ ବଡ଼ ଦୁର୍ଭାଗ୍ୟର କଥା ଦୁଇ ହଜାର ଉଣେଇଶ ନିର୍ବାଚନର ଠିକ ବର୍ଷେ ପୂର୍ବରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନାଟକକୁ ପାଉଡ଼ର୍ ଅଧିକା ହେଲାପରି ଏମାନେ ରିବିନ୍ କାଟିଲେ ଆଜି ନିର୍ବାଚନ ସରିବାର ଦୁଇ ବର୍ଷ ହେଇଗଲା ପାଖାପାଖି ତିନି ବର୍ଷ ହେଇଗଲା ବ୍ରହ୍ମପୁର ସହରରେ ବି ପାଣି ଆସୁନି ଆଜି ଆପଣମାନେ ଛତରପୁର ଯେଉଁ ଲଟ୍ରି ସିଷ୍ଟମ କଥା ଉଠାଉଛନ୍ତି ଆଜି ଗଞ୍ଜାମ ଜିଲ୍ଲାରେ ଇଏ ଏକ ଟିଭି ବା ଗଣମାଧ୍ୟମକୁ ଆସିଲା ଆପଣ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ଉତ୍କଟ ଜଳ ଅଭାବ ଏବଂ ବ୍ରହ୍ମପୁର ସହରରେ ଜଳକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷିବି ପ୍ରୋଜେକ୍ଟକୁ ନେଇ ଦେଖାଇଥିଲୁ ଗତ ଦୁଇ ଦିନ ତିନି ଦିନ ଧରିକି ଲଗାତାର ଜାନିବିଲି ପ୍ରୋଜେକ୍ଟକୁ ନେଇକି ଆମେ ଦେଖାଇଛୁ ଏବଂ ଗ୍ରାଉଣ୍ଡରୁ तथ्य भी नहीं छु जे मुख्यमंत्री को जिल्ला रे किभळी भाबे ये पाणी उत्कट तो एवं जळपय हाहाकार स्थिति आ सबुड बड कथा आउची जे केही सुनु नांति ये दीर्घ दिनर समस्या गंजम वासिंकर ये राज्यर समस्या कारण मुझे जो तथ्य देखा उची। एठी मात्र 16.8 प्रतिशत लोकंकु पाइप जोगे पानी जणो मिलुची